ଗଞ୍ଜାମ ବଡ଼ଗଡ଼ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଦୁଇଟି ଟ୍ରକ୍, ଗୋଟିଏ ବୋଲର ଓ ଗୋଟିଏ କାର ଜବତ କରିଛି ପୋଲିସ, ଯେଉଁଥିରେ ପାଖାପାଖି 3000ରୁ ଅଧିକ କିଲୋ ଗଞ୍ଜେଇ ଥିବା ଜଣାପଡ଼ିଛି। ସେପଟେ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷ ହେବ ବୋଲି ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି। ପୁଣି ଜବତ ହୋଇଛି ବିଦେଶୀ ମଦ। ସୂଚନା ଅନୁସାରେ ଗଞ୍ଜାମ ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗିରେ ପାଟପୁର ପୋଲିସ ଦିଗପହଣ୍ଡି ଓ ବ୍ରହ୍ମପୁର ଅବକାରୀ ବିଭାଗର ଏକ ଘର ଉପରେ ଅଚାନକ ଚଢ଼ାଉ କରିଥିଲା। ପରେ ସାନଖେମୁଣ୍ଡି ତହସିଲଦାରଙ୍କ ଉପସ୍ଥିତିରେ 5 କାର୍ଟୁନ ବିଦେଶୀ ନକଲି ମଦ ସହ ସ୍ପିରିଟ୍ କାଚ ବୋତଲ ଜବତ କରାଯାଇଛି। ସେପଟେ ଏହି ଘଟଣାରେ ଜଣେ ଗିରଫ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନର ଏକ ନିଆରା ପ୍ରୟାସ। ସେ କୃଷକଙ୍କୁ ଚାଷ ଜମିରେ ଚାରା ଲଗାଇବା ହେଉ କି ପିଲାମାନଙ୍କୁ ପାଠ ପଢାଇବା ହେଉ, ସବୁଠି ଜିଲ୍ଲା ପ୍ରଶାସନ ପ୍ରଦର୍ଶନ କରିଛନ୍ତି ନିଜର କମାଲ। କହିବା ଅନୁଯାୟୀ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲା ଧରାକୋଟ ଏକ ବିଦ୍ୟାଳୟରେ ପାଠ ପଢାଉଥିବା ବେଳେ ସାନଖେମୁଣ୍ଡି ଯୁବ ତହସିଲଦାର ଅମିତ କୁମାର ନାୟକ ଏରେଣ୍ଡ୍ରା ବିଦ୍ୟାଳୟକୁ ପରିଦର୍ଶନ କରିବା ସହ 10ମ ଶ୍ରେଣୀ ପିଲାଙ୍କୁ ପାଠ ପଢାଇଥିଲେ, ଯାହାକି ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଖୁସି ଓ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ତପ୍ତପାଣି ସ୍ଥିତ ଆଶ୍ରମ ବିଦ୍ୟାଳୟରୁ ଏକ ଛାତ୍ରୀ 3 ବର୍ଷ ତଳେ ନିଖୋଜ ହୋଇଥିଲେ। ଏଯାବତ୍ ସେ ଜୀବିତ କିମ୍ବା ମୃତ ଆଜି ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ସୂଚନା ଅନୁସାରେ 2016 ମସିହା ଅଗଷ୍ଟ 2ରେ ତପ୍ତପାଣି ସ୍ଥିତ ଆଶ୍ରମ ବିଦ୍ୟାଳୟର ଛାତ୍ରୀ ଶିବାନୀ ଗମାଙ୍ଗ ବିଦ୍ୟାଳୟର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁତ ଖୋଜାଖୋଜି କରିସାରିବା ପରେ କୌଣସି ପ୍ରକାର ସନ୍ଧାନ ମିଳିନଥିବାରୁ ପାଟପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ସେପଟେ ସରକାରୀ ରିପୋର୍ଟରେ ତଦନ୍ତ ଶେଷ ହୋଇଥିବା ବେଳେ 6 ବର୍ଷର ଝିଅକୁ ହରାଇ ଝିଅର ଫେରିବା ବାଟକୁ ଚାହିଁ ରହିଥିବା ମା ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେଇ ନ୍ୟାୟ ଦେବା ପାଇଁ ଗୁହାରି ଜଣାଇଛନ୍ତି। ବସ୍ ମାଲିକ ସଂଘ ପକ୍ଷରୁ ଛତ୍ରପୁର ଏସ୍ପିଙ୍କ କାର୍ଯ୍ୟାଳୟଠାରେ ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ବିଭିନ୍ନ ଦାବି ନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଛତ୍ରପୁରର ଆର୍ଟିଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରାପ୍ୟ ମିଳିନଥିବା ସୂଚନା ମିଳିଛି। ରାସ୍ତାରେ ଯାତ୍ରୀବାହୀ ବସ୍ ଯାତାୟତ କରୁଥିବା ବେଳେ ଯାତ୍ରୀବାହୀ ଅଟକ ରଖି ବେଆଇନ ଭାବେ ଯାତ୍ରୀ ପରିବହନ କରୁଥିବା ନେଇ ବସ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରିଥିଲେ। ଏହାସହ ନୂଆ ବସ୍ ପରମିଟ୍ ମିଳିନଥିବା ଫଳରେ ଗାଡ଼ି ମାଲିକମାନେ ବସ୍ ଚଳାଚଳ କରିପାରୁନଥିବା ଅଭିଯୋଗ କରିଛନ୍ତି।